ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆମ ଗାଁରେ ଥିବା ଓମ୍ ଫିସରୀ ଯାଆଁଳ ଚାଷ, ଆମ ଗାଁ ଗାଡ଼ିଆରେ ସେ ଯାଆଁଳ ଚାଷ କରୁଛନ୍ତି। ଆଜି ସେଠି କେଉଁ ପ୍ରକାରର କ'ଣ ଯାଆଁଳା ବାହାରୁଛି, ସେଠି ଦେଖିବାକୁ ଯିବା। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଅଞ୍ଚଳରେ କୌଣସି ବ୍ୟକ୍ତିଙ୍କୁ ଯାଆଁଳା ଦରକାର ଥିବ, ତାହେଲେ ଆପଣ ଓମ୍ ଫିସରୀ ସହିତ ଯୋଗାଯୋଗ କରିପାରିବେ। ମୁଁ ସ୍କ୍ରିନ୍ରେ ନମ୍ବର ଦେଇଦେବି, ଆପଣ ସେଇ ନମ୍ବର ମାଧ୍ୟମରେ ଯୋଗାଯୋଗ କରିପାରିବେ। ଆପଣ ସାରା ଓଡ଼ିଶାରୁ ଯେକୌଣସି ଜାଗାକୁ ମାଛ ଅର୍ଡ଼ର କରିପାରିବେ। ଆମେ ସୁଲଭ ଦରରେ, ଫ୍ରି ଅଫ୍ କଷ୍ଟ, ମାନେ ଆପଣଙ୍କୁ ଗାଡ଼ି ଭଡ଼ା ଦେବାକୁ ପଡ଼ିବନି, ହୋମ୍ ଡେଲିଭରି ଚାର୍ଜ ଫ୍ରି। ଆପଣ ଯେକୌଣସି ଜାଗାକୁ ମାଛ, ଯେକୌଣସି ବ୍ରିଡ଼ର ମାଛ ମଗାଇ ପାରିବେ। ମୋ ସ୍କ୍ରିନ୍ରେ ଏହି ଓମ୍ ଫିସରୀର ମାଲିକ ଅରୁଣ କୁମାର ଗୌଡ଼ଙ୍କ ନମ୍ବର ଦେବି। ଆପଣ ସେହି ନମ୍ବର ସହିତ ଯୋଗାଯୋଗ କରି ମାଛ ମଗାଇ ପାରିବେ। ଓମ୍ ଫିସରୀରୁ ମାଛ ନେଲେ ଆପଣଙ୍କୁ ଗୋଟିଏ ଜିନିଷ ଲାଭ ହେବ, କାହିଁକି ନା ଓମ୍ ଫିସରୀରୁ ଯେକୌଣସି ବ୍ୟକ୍ତିମାନେ ମାଛ ନେଇ ଥାଉଛନ୍ତି, ସେମାନଙ୍କ ଗାଡ଼ିଆରେ ଯଦି କୌଣସି ଭାଇରସ୍, ଫଙ୍ଗସ୍ କିମ୍ବା ମାଛକୁ ରୋଗ ହୁଏ, ତେବେ ଆପଣ ଅରୁଣ ଗୌଡ଼ ସହିତ ଯୋଗାଯୋଗ କଲେ ସେ ପୋଖରୀକୁ ଯାଇ ତନାଘନା କରି କୌଣସି କ'ଣ ଭାଇରସ୍ କ'ଣ ସେ ପରୀକ୍ଷା କରି ଆପଣଙ୍କୁ ମେଡ଼ିସିନ ପକାଇବାର ପରାମର୍ଶ ଦିଅନ୍ତି, ଆଉ ଆପଣ ଯେଉଁଥିପାଇଁ ଲାଭବାନ ହେବେ। ତେଣୁ ଆପଣମାନେ ଯଦି ଯାଆଁଳ ଚାଷ କରିବାର ଇଚ୍ଛା ଅଛି କିମ୍ବା ମାଛ ଚାଷ କରିବାର ଇଚ୍ଛା ଅଛି, ଆପଣ ଓମ୍ ଫିସରୀ ସହିତ ଯୋଗାଯୋଗରେ ରୁହନ୍ତୁ ଏବଂ ସୁଲଭ ଦରରେ ଯାଆଁଳ ନେଇ ମାଛ ଚାଷ କରନ୍ତୁ। ଆଜିକାଲି ମାଛ ଯାଆଁଳ ମିଳିବା ବହୁତ ସହଜ ନୁହଁ, ତେଣୁ